ଏକ ସୁନ୍ଦର ହରିତ ଜଙ୍ଗଲ ଥିଲା। ସେଠାରେ ବହୁତ ପ୍ରକାର ପକ୍ଷୀ, ଜନ୍ତୁ ଓ ପଶୁପକ୍ଷୀ ରହୁଥିଲେ। ଜଙ୍ଗଲର ମଝିରେ ଗୋଟିଏ ଚଢ଼େଇ ଥିଲା, ଯାହା ନାମ ଥିଲା ଚିଟୁ। ଚିଟୁ ବହୁତ ଚତୁର ଓ ଖୁସିମନ୍ଦ ଚଢ଼େଇ। ସେ ଜଙ୍ଗଲର ଅନ୍ୟାନ୍ୟ ଜନ୍ତୁଙ୍କୁ ମଜାକ କରିବାକୁ ବହୁତ ଭଲ ପାଉଥିଲା। ଦିନେ ଦିନେ ଚିଟୁ ତାଙ୍କର ମଜାକରେ ଉଡ଼ିଯାଉଥିଲେ। ସେ ମସ୍ତି ମଜାରେ ଦେଖାଯାଉଥିଲା। ଏକ ଦିନ ଚିଟୁ ଭାବିଲା, ଆଜି ମୁଁ ଜଙ୍ଗଲର ମଧ୍ୟରେ ସବୁଠାରୁ ବଡ଼ ମଜାକ କରିବି। ସେ ଜଙ୍ଗଲର ଜନ୍ତୁମାନେ କିପରି ପ୍ରତିକ୍ରିୟା ଦେଉଛନ୍ତି, ତାହା ଦେଖିବାକୁ ଚାହିଁଲା। ତେଣୁ ସେ ଆସିଲା ଜଙ୍ଗଲର ମଧ୍ୟରେ, ଉଡ଼ିଯାଇ ଏକ ମୋଟି ଗଛ ପାଖରେ ଏକ ଛୋଟ ଗାଠ ଗଢ଼ିଲା। ପରେ ସେ ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କୁ କହିଲା, ମୁଁ ଏହି ଗାଠକୁ ମନେ କରୁଛି। ଯଦି ତୁମେ ଏହାକୁ ଛୁଇଁବା, ତୁମେ ହସିପାରିବା ନାହିଁ। ଜନ୍ତୁମାନେ ଚିଟୁଙ୍କ ଏହି କଥାକୁ ଶୁଣି ବହୁତ ରୁଚି ନେଲେ ଓ ହସିବାରେ ରୋକିବାକୁ ପ୍ରୟାସ କଲେ। କିନ୍ତୁ ଯେତେବେଳେ ଏହି ଗାଠକୁ ଜନ୍ତୁମାନେ ଛୁଇଁଥିଲେ, ତାହାରୁ ଅଚାନକ ଏକ ଛୋଟ ପାଣିର ବୁନ୍ଦ ଝରି ପଡ଼ିଲା, ଯାହା ହେବାରୁ ସମସ୍ତେ ହସି ପଡ଼ିଲେ। ଚିଟୁ ହସି ବୋଲିଲା, ଦେଖ ମୋର ମଜାକ, ତୁମେ ହସିବାକୁ ବଞ୍ଚି ପାରିଲା ନାହିଁ। ସମସ୍ତେ ଖୁସି ହୋଇ ଚିଟୁଙ୍କୁ ବଧାଇ ଦେଲେ। ଏହି ମଜାକ ଚାଲିଥିବା ସମୟରେ ଜଙ୍ଗଲର ଏକ ବଡ଼ ସିଂହ ଆସିଲା। ସିଂହ ଚିଟୁଙ୍କୁ ଦେଖି ବୋଲିଲା, ତୁମେ ଏତେ ମଜାକ କରୁଛ, କିନ୍ତୁ କେବେ କେଉଁଠି ମଜାକ କରିବାର ମିଆର ରଖିବା ଦରକାର। ଚିଟୁ ହସି କହିଲା, ମୁଁ ମଜାକ କରିବାକୁ ଭଲ ପାଉଛି, ଯାହାରୁ ଏହି ଜଙ୍ଗଲ ଖୁସି ରହେ। ସିଂହ ତାଙ୍କର କଥା ଶୁଣି ଭଲ ଲାଗିଲା ଓ କହିଲା, ତୁମ ମଜାକ ଏହି ଜଙ୍ଗଲର ମନୋରଞ୍ଜନ ଲାଗି ସଠିକ୍, କିନ୍ତୁ ସତର୍କ ରୁହ, ମଜାକ ମଧ୍ୟ ଭଲ ହେବା ଦରକାର। ତେଣୁ ଚିଟୁ ଓ ସିଂହ ଜଙ୍ଗଲର ଅନ୍ୟାନ୍ୟ ଜନ୍ତୁମାନେ ସହିତ ମିଶି ମଜାକ କରିବା ଆରମ୍ଭ କଲେ। ସେମାନେ ଦିନଭରି ହସି ବଡ଼ ଖୁସି ରହୁଥିଲେ। ଠିକ୍ ଅଛି, ଆଉ ଏକ ଭାଗ ଦେଉଛି, ଜଙ୍ଗଲରେ ଚଢ଼େଇ ଚିଟୁଙ୍କ ଦୁନିଆର ଆଗକୁ ଘଟଣା। ଚିଟୁ ଓ ସିଂହ ଜଙ୍ଗଲର ଅନ୍ୟାନ୍ୟ ଜନ୍ତୁମାନେ ସହିତ ମିଶି ନୂଆ ମଜାକ ଓ ଖେଳ କରିବା ଆରମ୍ଭ କଲେ। ତେବେ ଚିଟୁ ଭାବିଲା, ମୋ ମଜାକ ନେଇ ଏକ ନୂଆ ଖେଳ କରିବା ଦରକାର। ତେଣୁ ସେ ଜଙ୍ଗଲର ସମସ୍ତଙ୍କୁ ଡାକିଲା ଏକ ବଡ଼ ମେଳା ବ୍ୟବସ୍ଥା କରିବା ପାଇଁ। ସମସ୍ତେ ଆସିଲେ ଓ ମେଳାରେ ମଜାକ, ଖେଳ ଓ ନୃତ୍ୟ କଲେ। ଏହି ମେଳାର ମଧ୍ୟରେ ଚିଟୁ ଏକ ଖେଳ ଆରମ୍ଭ କଲା, ଅନ୍ଧା ଧାଡ଼। ଏହି ଖେଳରେ ଗୋଟିଏ ଜନ୍ତୁ ଚକ୍ଷୁ ବନ୍ଦ କରି ଅନ୍ୟମାନେ ତାଙ୍କୁ ଧାଡ଼ିବାକୁ ଚେଷ୍ଟା କରିବେ। ଚିଟୁ ତିନିବାର କରିଲା ଏହି ଖେଳକୁ ସମସ୍ତଙ୍କୁ ଖୁସି କରାଇବାକୁ। ସିଂହ, ହରିଣ, କୁକୁର ଓ ଅନ୍ୟାନ୍ୟ ଜନ୍ତୁ ଏହି ଖେଳରେ ଭାଗ ନେଲେ। ଖେଳ ହେବା ସମୟରେ ଚିଟୁ ଭାବିଲା, ମଜାକ କେବଳ ହସି ପାଇଁ ନୁହେଁ, ଏହା ଜଙ୍ଗଲର ସମସ୍ତଙ୍କୁ ଏକତାରେ ଆଣିଥାଏ। ଏହି ଦିନ ପରେ ଜଙ୍ଗଲରେ ମଜାକ ଓ ହସି ଏବଂ ଭଲ ସମ୍ପର୍କ ବଢ଼ିଲା। ଚିଟୁ ସମସ୍ତଙ୍କର ପ୍ରିୟ ଚଢ଼େଇ ହେଲେ। ଠିକ୍ ଅଛି, ଆଉ ଏକ ଭାଗ ଦେଉଛି, ଚଢ଼େଇ ଚିଟୁଙ୍କର ଜଙ୍ଗଲ ମଜାକର ଏକ ରୋମାଞ୍ଚକ ଘଟଣା। ଚଢ଼େଇ ଚିଟୁ ଓ ଜଙ୍ଗଲର ରହସ୍ୟମୟ ଗୁହା। ଏକ ଦିନ ଚିଟୁ ଜଙ୍ଗଲର ଗଭୀର ଅଞ୍ଚଳରେ ଏକ ଗୁହା ପାଇଥିଲା, ଯାହା ସମ୍ପର୍କରେ ଜଙ୍ଗଲର ଅନ୍ୟ ଜନ୍ତୁମାନେ କେବେ ଆସିନଥିଲେ। ଚିଟୁର ଉତ୍ସୁକତା ଏହାକୁ ଭିତରକୁ ଯିବାକୁ ବାଧ୍ୟ କଲା। ଗୁହା ଭିତରକୁ ଯାଇ ସେ ଦେଖିଲା ଏକ ଛୋଟ ମନୋହର ହରିତ ପଥ, ଯାହା ଜଙ୍ଗଲର ଅନ୍ୟ ସାମଗ୍ରୀ ସହ ଭରିଥିଲା। ତେବେ ଚିଟୁ ମଜାକର ଧାରଣା ଆଣି ସେହି ଗୁହାକୁ ଜଙ୍ଗଲର ଅନ୍ୟ ଜନ୍ତୁମାନଙ୍କୁ ଦେଖାଇବାକୁ ଚାହିଁଲା। ସେ ସିଂହ, କୁକୁର ଓ ହରିଣଙ୍କୁ ଡାକିଲା। ସମସ୍ତେ ଆସି ଗୁହା ଭିତରକୁ ଗଲେ। ଗୁହାର ମଧ୍ୟରେ ସେମାନେ ଏକ ଛୋଟ ଝରଣା ଦେଖିଲେ, ଯାହାର ତଳେ ଏକ ରଙ୍ଗୀନ ପାଣିର ଝରଣା ଥିଲା। ଏହାକୁ ଦେଖି ସମସ୍ତେ ଖୁସି ହେଲେ। ଚିଟୁ କହିଲା, ଜଙ୍ଗଲର ଏହି ଗୁହା ଆମ ସମସ୍ତଙ୍କ ପାଇଁ ଏକ ଗୁପ୍ତ ସ୍ଥାନ ହେବ, ଯେଉଁଠାରେ ଆମେ ମିଶି କଥାବାର୍ତ୍ତା ହେବାକୁ ପାରିବୁ। ସିଂହ ହସି କହିଲେ, ତୁମର ମଜାକ ଓ ଉତ୍ସୁକତା ଜଙ୍ଗଲର ସମସ୍ତଙ୍କୁ ଏକତାରେ ଆଣିଛି। ଏହା ଅସାଧାରଣ। ତେଣୁ ସେମାନେ ସେହି ଗୁହାରେ ନିୟମିତ ମିଳନ ଆୟୋଜନ କରିବା ଆରମ୍ଭ କଲେ ଓ ଜଙ୍ଗଲ ଭିତରେ ମିତ୍ରତା ବଢ଼ିଲା। ଠିକ୍ ଅଛି, ଆଉ ଏକ ଭାଗ ଦେଉଛି, ଚଢ଼େଇ ଚିଟୁଙ୍କର ଜଙ୍ଗଲରେ ବିଶେଷ ମିଶନ। ଚଢ଼େଇ ଚିଟୁ ଓ ଜଙ୍ଗଲର ବନ୍ଧୁତ୍ୱ ମିଶନ। ଜଙ୍ଗଲରେ ଏକ ଦିନ ବଡ଼ ସମସ୍ୟା ହୋଇଗଲା। ଏକ ବଡ଼ ଆଗ ଲାଗିବାର ଖତରା ଥିଲା। ଜଙ୍ଗଲର ସମସ୍ତ ପଶୁ ଭୟଭୀତ ହୋଇଗଲେ। ଚିଟୁ ଏହା ଶୁଣି ଶୀଘ୍ର ଜଙ୍ଗଲର ସମସ୍ତ ପଶୁମାନଙ୍କୁ ଡାକିଲା ଏବଂ କହିଲା, ଆସନ୍ତୁ, ଆମେ ମିଶି ଏହି ଆଗକୁ ରୋକିବା ପାଇଁ କିଛି କରିବା। ସିଂହ, ହରିଣ, କୁକୁର ଓ ଅନ୍ୟାନ୍ୟ ପଶୁମାନେ ଚିଟୁଙ୍କ ସହିତ ମିଶି ବନ୍ଧୁତ୍ୱ ଏବଂ ସହଯୋଗର ଏକ ଯୋଜନା ତିଆରି କଲେ। ସେମାନେ ଜଙ୍ଗଲର ନିକଟସ୍ଥ ନଦୀରୁ ପାଣି ନେଇ ଆଗକୁ ନିମ୍ନ ରଖିବାକୁ ଯାଇଥିଲେ। ସମସ୍ତେ ମିଶି କାମ କଲେ ଏବଂ ଆଗକୁ ବାହାର କରିବା ପାଇଁ ସଫଳ ହେଲେ। ଏହି ଘଟଣା ପରେ ଜଙ୍ଗଲର ସମସ୍ତ ପଶୁମାନେ ଏହା ଶିଖିଲେ ଯେ ସହଯୋଗ ଓ ମିଶନ ଆମକୁ ବଡ଼ ସଙ୍କଟରୁ ବଞ୍ଚାଇପାରେ। ଚିଟୁ ମଜାକ ଛାଡ଼ି ଏହା ଅନ୍ୟ ପ୍ରକାରର ଜିମ୍ମାଦାରୀ ନେବା ଆରମ୍ଭ କଲେ। ସେ ଜଙ୍ଗଲର ସମସ୍ତଙ୍କ ମଧ୍ୟରେ ସହଯୋଗ ଓ ସ୍ନେହ ବଢ଼ାଇବା ଉଦ୍ଦେଶ୍ୟ ନେଲେ। ଅବଶ୍ୟ, ଏହା ହେଉଛି ଚଢ଼େଇ ଚିଟୁଙ୍କ କାହାଣୀର ଶେଷ ଭାଗ, ଯେଉଁଠାରେ ସେ ଜଙ୍ଗଲର ନାୟକ ବନିଯାଏ। ଚଢ଼େଇ ଚିଟୁ ଓ ଜଙ୍ଗଲର ନାୟକ। ଆଗ ନିୟନ୍ତ୍ରଣ କରି ପରେ ସମସ୍ତ ଜନ୍ତୁ ଚିଟୁଙ୍କୁ ଧନ୍ୟବାଦ ଦେଲେ। ସିଂହ ତାଙ୍କୁ କହିଲେ, ତୁମେ ମଜାକ କରୁଥିଲେ, ହସାଉଥିଲେ, କିନ୍ତୁ ଆଜି ତୁମେ ଆମ ସମସ୍ତଙ୍କ ଜୀବନ ବଞ୍ଚାଇଛ। ତୁମେ ନିଶ୍ଚୟ ଏହି ଜଙ୍ଗଲର ନାୟକ। ଚିଟୁ ଲଜ୍ଜା ହେଇ ହସିଲେ, କହିଲେ, ମୁଁ କେବଳ ମୋର ବନ୍ଧୁମାନେ ଖୁସି ରହନ୍ତି ବୋଲି ଚାହୁଁଥିଲି। ଏହି ଜଙ୍ଗଲ ଆମ ସମସ୍ତଙ୍କ ଘର, ଆମେ ସେଠାରେ ମିଶି ରହିବା ଆବଶ୍ୟକ। ତା ପରେ ଜଙ୍ଗଲରେ ଏକ ବଡ଼ ଉତ୍ସବ ହେଲା। ଗାନ, ନୃତ୍ୟ, ମଜାକ ଓ ଖାଦ୍ୟରେ ଆକାଶ ଚୁଆଉଥିବା ଉତ୍ସବ। ଚିଟୁ ପାଇଁ ସିଂହ ଏକ ସ୍ନେହ ସମ୍ମାନ ଦେଲେ, ଏକ ରୂପା ଓଢ଼ଣା, ଯେଉଁଥିରେ ଲେଖା ଥିଲା, ଜଙ୍ଗଲ ହିରୋ ଚିଟୁ। ଚିଟୁ ଏହାକୁ ଘରକୁ ନେଇ ଗଲେ ଓ ଏଠାରୁ ତାଙ୍କର ନୂଆ ଯାତ୍ରା ଆରମ୍ଭ ହେଲା, ମଜାକ କରିବା ଏବଂ ସମୟ ପଡ଼ିଲେ ସାହାଯ୍ୟ କରିବାର ଏକ ଜବାବଦାର ଚଢ଼େଇ ଭାବେ। ଆମ୍। ଏବେ ଦେଉଛି ଚଢ଼େଇ ଚିଟୁଙ୍କ ନୂଆ ଦିନ ଓ ନୂଆ ଆଡଭେଞ୍ଚର। ଚଢ଼େଇ ଚିଟୁ ଓ ଜଙ୍ଗଲ ବିଦ୍ୟାଳୟ। ଏଠାରେ ଏକ ନୂଆ ଦିନ ଆସିଲା ଜଙ୍ଗଲରେ। ଚଢ଼େଇ ଚିଟୁ ଭାବିଲା, ମୁଁ ମଜାକ କରେ, ମାନେ ହସେଇ ପାରେ, କିନ୍ତୁ ଏବେ ସମସ୍ତେ ଶିଖିବା ଆବଶ୍ୟକ। ତେଣୁ ସେ ଜଙ୍ଗଲର ମଧ୍ୟରେ ଏକ ବନ୍ୟଜନ୍ତୁ ବିଦ୍ୟାଳୟ ଖୋଲିଲା। ଏଠି ଛୋଟ ପିଲା ପଶୁମାନେ ଆସୁଥିଲେ, ଝିଙ୍କୁର, ଖରାଦାନ୍ତ, ଚୁଆ କୁକୁର ଓ ଟିକେ ଭୟଭୀତ ମୂଷା ମଧ୍ୟ। ଚିଟୁ ପଢ଼ାଉଥିଲା ମଜା ମଜା ଭାବେ। ଗାନ ଗାଇ ଅକ୍ଷର ଶିଖାଇବା, ଝିଙ୍କୁର ସହିତ ଗଣିତ ଖେଳ, ଛିନ୍ ଲୁଚି ଖେଳ ମାଧ୍ୟମରେ ଭୌଗୋଳିକ ଅଞ୍ଚଳ ଶିଖିବା। ପ୍ରତି ଶୁକ୍ରବାର ମଜାମେଳା ଦିନ, ଯେଉଁଠି ପିଲାମାନେ ନିଜ ପ୍ରତିଭା ଦେଖାଇଥିଲେ। ସିଂହ ମଧ୍ୟ ଆସି ଅତିଥି ଶିକ୍ଷକ ଭାବେ ପାଠ ଦେଉଥିଲେ, କିପରି ନେତୃତ୍ୱ ଦେଖାଯାଏ ଉପରେ। ଏହି ବିଦ୍ୟାଳୟ ଜଙ୍ଗଲର ମଧ୍ୟରେ ଏକ ନୂଆ ପରିବର୍ତ୍ତନ ଆଣିଲା। ପିଲା ଜନ୍ତୁମାନେ ଖୁସି ଥିଲେ, ସାଧା ଦିନ ମଧ୍ୟ ଦିଆଯାଉଥିଲା, ପ୍ରେମ ଓ ଶିକ୍ଷାର ଦିନ। ଏବେ ଚିଟୁ କେବଳ ଚଢ଼େଇ ନୁହେଁ, ସେ ଏକ ଗୁଣୀ ଶିକ୍ଷକ ଓ ଜଙ୍ଗଲ ଜ୍ଞାନର ଦୂତ ହୋଇପଡ଼ିଛି। ଯାନ୍ତ୍ରିକ ଡ୍ରାଗନ ଜଙ୍ଗଲ ଉପରେ ବଡ଼ ଆତଙ୍କ ଛାଡ଼ି ଦେଇଥିଲା। ଗଛ ବୁଡ଼ିଯାଉଥିଲେ, ଜନ୍ତୁମାନେ ଭୟରେ ଲୁଚିଗଲେ। ଚଢ଼େଇ ଚିଟୁ ଆଉ ଆଡ଼େ ଥିଲେ ନୁହେଁ, ସେ ତୁରନ୍ତ ତାଙ୍କର ପୁରୁଣା ବନ୍ଧୁମାନେ, ବିଲେଇ, ମୂଷା ଓ ଟିକେ ବୁଦ୍ଧିମାନ ବନ୍ଦର ସହ ମିଶି ଯୋଜନା କଲେ। ଯୋଜନା: ମୂଷା ଡ୍ରାଗନ ଯନ୍ତ୍ରରେ ଲୁଚିଗଲା ଓ ତାହାର ଭିତର ରହସ୍ୟ ଖୋଜିଲା। ବନ୍ଦର ଏକ ଯନ୍ତ୍ର ବନେଇଲେ, ଇମ୍ପୁଲ୍ସ ଗନ୍, ଯାହା ଡ୍ରାଗନର ଶକ୍ତି ବ୍ଲକ କରିପାରେ। ବିଲେଇ ଲାଞ୍ଚନା ହେବାକୁ ଚାଲିଗଲା, ଯାହାଫଳରେ ଡ୍ରାଗନ ତାଙ୍କୁ ଧରିବାକୁ ଚେଷ୍ଟା କଲା। ଚଢ଼େଇ ଚିଟୁ ତ ଆକାଶରେ ଉଡ଼ି ଏକ ମହାଝାପ ମାରିଗଲେ ଏବଂ ଡ୍ରାଗନର ଶକ୍ତି ସ୍ନାୟୁ ଉପରେ ଗନ୍ ନିମ୍ନ ରଖି ତାହାକୁ ନିଷ୍କ୍ରିୟ କରିଦେଲେ। ଯାନ୍ତ୍ରିକ ଡ୍ରାଗନ ବିନାଶ ହେଲା। ତାହା ଭିତରୁ ଏକ ରୋବୋଟ ଚିପ୍ ମିଳିଲା, ଯାହା ଦେଖି ଚିଟୁ କହିଲେ, ଏହି ଯନ୍ତ୍ର କାହା ଦ୍ୱାରା ପଠାଯାଇଛି? କାହିଁକି ଆମର ଶାନ୍ତିକୁ ଧ୍ୱଂସ କରିବା ଚେଷ୍ଟା? ସମସ୍ତେ ଚିନ୍ତା କରିବାକୁ ଲାଗିଲେ। ଚଢ଼େଇ ଚିଟୁ କହିଲେ, ଏହିମାନେ ଆଉ ଏଠି ଅନ୍ତ ନୁହେଁ। ମୁଁ ତିଆରି ଅଛି, ତୁମେମାନେ ମଧ୍ୟ। ସମସ୍ତେ ଜବାବ ଦେଲେ, ହଁ। ଚଢ଼େଇ ଚିଟୁ ଓ ଯାନ୍ତ୍ରିକ ଡ୍ରାଗନ ଭାଗ ବିନା 2। ଯାନ୍ତ୍ରିକ ଡ୍ରାଗନ ଜଙ୍ଗଲ ଉପରେ ବଡ଼ ଆତଙ୍କ ଛାଡ଼ି ଦେଇଥିଲା। ଗଛ ବୁଡ଼ିଯାଉଥିଲେ, ଜନ୍ତୁମାନେ ଭୟରେ ଲୁଚିଗଲେ। ଚଢ଼େଇ ଚିଟୁ ଆଉ ଆଡ଼େ ଥିଲେ ନୁହେଁ, ସେ ତୁରନ୍ତ ତାଙ୍କର ପୁରୁଣା ବନ୍ଧୁମାନେ, ବିଲେଇ, ମୂଷା ଓ ଟିକେ ବୁଦ୍ଧିମାନ ବନ୍ଦର ସହ ମିଶି ଯୋଜନା କଲେ। ଯୋଜନା: ମୂଷା ଡ୍ରାଗନ ଯନ୍ତ୍ରରେ ଲୁଚିଗଲା ଓ ତାହାର ଭିତର ରହସ୍ୟ ଖୋଜିଲା। ବନ୍ଦର ଏକ ଯନ୍ତ୍ର ବନେଇଲେ, ଇମ୍ପୁଲ୍ସ ଗନ୍, ଯାହା ଡ୍ରାଗନର ଶକ୍ତି ବ୍ଲକ କରିପାରେ। ବିଲେଇ ଲାଞ୍ଚନା ହେବାକୁ ଚାଲିଗଲା, ଯାହାଫଳରେ ଡ୍ରାଗନ ତାଙ୍କୁ ଧରିବାକୁ ଚେଷ୍ଟା କଲା। ଚଢ଼େଇ ଚିଟୁ ତ ଆକାଶରେ ଉଡ଼ି ଏକ ମହାଝାପ ମାରିଗଲେ ଏବଂ ଡ୍ରାଗନର ଶକ୍ତି ସ୍ନାୟୁ ଉପରେ ଗନ୍ ନିମ୍ନ ରଖି ତାହାକୁ ନିଷ୍କ୍ରିୟ କରିଦେଲେ। ଯାନ୍ତ୍ରିକ ଡ୍ରାଗନ ବିନାଶ ହେଲା। ତାହା ଭିତରୁ ଏକ ରୋବୋଟ ଚିପ୍ ମିଳିଲା, ଯାହା ଦେଖି ଚିଟୁ କହିଲେ, ଏହି ଯନ୍ତ୍ର କାହା ଦ୍ୱାରା ପଠାଯାଇଛି? କାହିଁକି ଆମର ଶାନ୍ତିକୁ ଧ୍ୱଂସ କରିବା ଚେଷ୍ଟା? ସମସ୍ତେ ଚିନ୍ତା କରିବାକୁ ଲାଗିଲେ।